ଭାଇନା ପଳେଇଲେ। ଭାଇନା, ତମେ ଆଗ ପଟକୁ ଯାଅ। ପଞ୍ଚସଖାର ଭକ୍ତ ବଳରାମ ଦାସଙ୍କ ଗାଁ ଏଇ ଏରବଲ। ତେଣୁ ସେ ଲକ୍ଷ୍ମୀଙ୍କ ସାଙ୍ଗରେ ବହୁତ ଗଣ୍ଡଗୋଳ କରି ଲକ୍ଷ୍ମୀ ତାକୁ ଅଭିଶାପ ଦେଲେ। କହିଲେ, ବଳିଆ, ତୁ ଏଠି ଆଉ ପୁରୀରେ ରହୁନା, ପଳେଇ ଯା ତୋ ଗାଁକୁ। ବଳରାମ ଦାସ କହିଲେ, ମହାପ୍ରଭୁ, ମୁଁ ଆପଣଙ୍କୁ ନୀତି ନ ଦେଖିଲେ ମୁଁ ଭାତ ଖାଏନି କି କୌଣସି ଜଳ ଗ୍ରହଣ କରେନି। ନା, ଆରେ ଯଦି ସେ କଥା କହିଲୁ, ତାହେଲେ ମୁଁ ଦକ୍ଷିଣ ପଟେ ଅଛି ତିନି ମୂର୍ତ୍ତି, ସେ ତିନି ମୂର୍ତ୍ତିଟାକୁ ତୁ ନେଇକିରି ପଳେଇବା ଗାଁକୁ। କାହିଁକି ଯେତେ ଅଭିଶାପ ଦେଲେ ସେ ଲକ୍ଷ୍ମୀ, ତୁ ଏ କ୍ଷେତ୍ର ପାଇପାରିବୁନି। ତେଣୁ ବଳରାମ ଦାସ ପଳେଇ ଆଇଲେ। ପଳେଇ ଆସିକି ସେଠୁ ଏଠି ସେଥର ଗାଡ଼ି ସ୍ଥାପନ କରି ରହିଲେ। ରହିବା ପରେ କିଛି ଦିନ ପରେ ତାଙ୍କ ଦେହ କଷ୍ଟ ହେଲା। ଦେହ କଷ୍ଟ ହେବା ପରେ ସେ ଟିକେ ଧାମ ଦେଖିବାକୁ ଚାହିଁଲେ। ସେଠୁ ତାଙ୍କ ମନକୁ ମନ ସେ ଚାଲିକିରି ଗଲେ ଭାଇ। ଚାଲିକିରି ଯାଇ କୁଶଭଦ୍ରା ନଦୀ ପାଖରେ ତାଙ୍କର ଦେହ ବହୁତ ଗୁଡ଼େ ଖରାପ ହେଇ ଆସିଗଲା। ସେ ଆଉ ଯାଇପାରିଲେନି। ତେଣୁ ସେଇଠି ପ୍ରଭୁଙ୍କୁ ସେ ଡାକିଲେ। ଡାକିଲେ ଯେମିତି, ସେଇଠୁ ଜଗନ୍ନାଥ କ'ଣ କହିଲେ, ଲକ୍ଷ୍ମୀକି ଧରିକି ଲକ୍ଷ୍ମୀ କହିଲେ, ଲକ୍ଷ୍ମୀ, ଏଇଟା ବଳିଆ କାହିଁ ଡାକ ପାରୁନି? ବଳିଆ ବଞ୍ଚିବନି, କାଲି ଯିବା ଦେଖିବା। ତେଣୁ ଲକ୍ଷ୍ମୀ କହିଲେ, ନା ନା, ମୁଁ ତାକୁ ଅଭିଶାପ ଦେଇଛି ମାନେ ମୁଁ ଆଉ ଯିବି ନା। ଜଗନ୍ନାଥ କହିଲେ, ମୁଁ ଯିବି। ସେଇଠୁ ତାକୁ ଧରିକିରି ଆଣିଲେ। ଧରିକିରି ଆଣି ତେଣୁ ବଳିଆ ଯୋଉଠି ବସିଥିଲା, ପ୍ରଭୁଙ୍କୁ ଡାକୁଥିଲା, ସେଇଠି ଯାଇକି ଦି ଜଗନ୍ନାଥ ଆଉ ଲକ୍ଷ୍ମୀ ଛିଡ଼ା ହେଇଗଲେ। ଛିଡ଼ା ଯେମିତି ହେଇଗଲେ, ସେଇଠୁ ଘୁକିନା ସେଠୁ ଲକ୍ଷ୍ମୀ କହିଲେ, କିଏ ବଳିଆ, ମୁଁ କେବେ କହିବିନି, ତୁ ଆଉ କ୍ଷେତ୍ର ପାଇପାରିବୁନି, ଅଗମ୍ୟ ସ୍ଥାନରେ ତୋର ପ୍ରାଣ ଯିବ। ତେଣୁ ତୁ ତ ଏଇ ସ୍ଥାନରେ ମନୁ ନଈ କୂଳରେ ଆଉ ଅଗ୍ରାଗ୍ନି ବନସ୍ତ ଭିତରେ। ସେ ସେଇଠୁ ବଳିଆ କ'ଣ କହିଲା ନା, ସେ ସେତେବେଳକୁ ତାର ଶେଷ ସମୟ। ସେ କହିଲା, ତୁ ଗୋଟେ କେହି, ତୁ କହ, ତୁ କ୍ଷେତ୍ର ଆଉ କିଏ? ତୁ ଯୋଉଠି ଆସି ମୋ ପାଖରେ ଏଠି ଛିଡ଼ା ହେଇଛି ଅଗ୍ନାଗ୍ନି ବନସ୍ତରେ, କ୍ଷେତ୍ରରେ ଆଉ ସେଠି କେହି ନାହାନ୍ତି, ସବୁ ଏଇଠି, ଆଉ ତୁ କ'ଣ ଏଇ କରୁଛୁ? ଜଗନ୍ନାଥ ଦେଖିଲି, ଲକ୍ଷ୍ମୀ ଦେଖିଲି। ଜଗନ୍ନାଥ କ'ଣ କହିଲେ ନା, ଲକ୍ଷ୍ମୀ ସେଠୁ ତଳକୁ ମୁହଁ ଦେଲେ। ତାପରେ ସେଠୁ ବଳରାମଙ୍କର ସେଠୁ ପ୍ରାଣ ଚାଲିଗଲା। ପ୍ରାଣ ଚାଲିଗଲା ପରେ ସେଠୁ ସିଏ ଜଗନ୍ନାଥ କହିଲେ, କେମିତି କ'ଣ କରିବା, ଆମେ କେମିତି ମାନେ ୟାର ଅନ୍ତ୍ୟେଷ୍ଟିକ୍ରିୟା କେମିତି କରିବା? ସେଠି ୟା ଭାବିକି ତାଙ୍କ ପାଖରେ ତ କେହି ନଥିଲେ। ତେଣୁ ସେ ତାଙ୍କ ସେ ଗରୁଡ଼କୁ କହିଲେ, ଆରେ ହେ, ଆଉ ଏମିତି ଏମିତି କଥା, ବଳିଆ କୋଉଠି ଆମେ ଇଏ କରିବା, ଆମର ଆକୁ ମାନେ ଅଗ୍ନି ଦାହ କରି ଯିବା। ଏହା ଭାବିକି ସେଠୁ ଗରୁଡ଼ ପକ୍ଷାଘାତ କଲା। ସେ ଜଙ୍ଗଲରେ ସବୁ କାଠ ଗୁଡ଼ାକ ସବୁ ଭାଙ୍ଗି ପଡ଼ିଲା, ଘର ଘର ଭାଙ୍ଗିକି ଗରା କରିଦେଲା। ସେଠୁ ତାକୁ ବଳରାମ ତାପରେ ଇଏ କଲା, ତାର ସମାପନ କଲେ ପୋଡ଼ାପୋଡ଼ି କରି। ସେଠୁ ସେ କହିଲେ ଯେ ବର୍ତ୍ତମାନ ଗରୁଡ଼, ଏତେ ମୁଁ ଏ କଳିଯୁଗ ଶେଷ ଲୋକଙ୍କୁ ଇଏ ଦେଖିବେ ଯେ ମହାପ୍ରଭୁଙ୍କ ସେଠି ଦକ୍ଷିଣେଶ୍ୱର ମନ୍ଦିର ଅଛି, ସେ ମନ୍ଦିର ଦେହରେ ସେ ଗରୁଡ଼କୁ ଥୋଇ ନେଇ ଗଲେ। କହିଲେ, କଳିଯୁଗ ଶେଷ ଅବସ୍ଥାକୁ ଲୋକ ଦେଖିବେ ଯେ ମହାପ୍ରଭୁଙ୍କର ଏ ଗରୁଡ଼ ବାହାରିଲେ, କିନ୍ତୁ ବୃଷଭ ନାହିଁ ସେଠି। ସେ ଗରୁଡ଼ ବାହାରୁ ବର୍ତ୍ତମାନ ଆଉ ଯାହା ମଧ୍ୟ ଅଛି, ବହୁ ଲୋକ ମାନେ